नमस्कार, आम सहर को स्वागत करुछी मुनि वेदिता। बुलेटिन आरंभ करबा हेडलाइंस रो। न्याय पै लढ़े जारी, बरगड़ गोविंद कुंभार एवं ममिता मेहर को न्याय दाबी रे बीजेपी रो जोरदार प्रतिवाद। बरगड़ एसपी ऑफिस घेराव पड़े, पुलिस सह युव मोर्चा कर्मी को धस्ताधस्ती। पल्लीरु दिल्ली ममिता ताती, दिल्ली रे जंतर मंतर युव कांग्रेस आंदोलन जोर धरुची। मंत्री कैप्टेन दिव्यशंकर मिश्र बहिष्कार दाबी, सेपटे आंदोलन को आहुरी जोरदार करने को बीजेपी रो चेतावनी। कोटिपति इंजीनियर प्रताप समल को फिल्म शौक, ऑलीवुड फिल्म रे पैसा लगाइथिले सामल दंपति। पत्नी को नारे दुईटी ओडिया फिल्म तैयारी करिसंती प्रताप। धीरे धीरे खोलुचे कुबेर ऑफिसर प्रताप समल को गुमर। पुओं परे झीओ हाथ में मानास्त्र धरी तैयारी करुछंती धमकपूर्ण वीडियो, इंस्टाग्राम रे करिसंती पोस्ट। कटक रे वीडियो वायरल, थाना रे हाजर हेबा को पुलिस रो निर्देश। नयगढ़ पुणि सामनाकु आसिला समाजर घृणीय चित्र। कंगारु कोर्टर कठोर निष्पत्ति रे जीवन हारिले युवक। मृत युवक रणपुर थाना खतिया ग्रामर सुनंद बेहरा। रणपुर थाना लिखित अभियोग कले मृत सुनंद बेहरा पत्नी। ओकाक मुख्य ह्वाट्सअप नंबर ह्याक, 7 लाख टंका लुटी देले ह्याकर। ओकाक सीईओ तथा ई एंड आईटी विभाग अकृत सचिव मनोज कुमार पटनायक ह्याकर को शिकार। व्हाट्सएप नंबर हैक करी संपर्कियों को टंका मागिले ह्याकर। पूरी समुद्रकूल में उच्छेद आरंभ। बेलाभूमि और रास्तार दुईपाखे उठा दोकानी को उच्छेद। दिग बारिणी छक होटेल सीगल हाइमास्ट लाइट छक जाए उठू दोकान। पौर और थाना अधिकारी उपस्थित में चली उच्छेद। न्याय पै लढ़े जारी, बरगड़ गोविंद कुंभार एवं ममिता मेहर को न्याय दाबी रे बीजेपी रो जोरदार प्रतिवाद। बरगड़ एसपी ऑफिस घेराव बेले पुलिस सह बीजेपी युव मोर्चा कर्मी को धस्ताधस्ती। घटनास्थल में देखादी उत्तेजना। मंत्री कैप्टेन दिव्यशंकर मिश्र बहिष्कार दाबी रे बीजेपी पक्षर जोरदार आंदोलन। तथापि राज्य सरकार चुप बसी। मंत्री विरोध में एजाए कार्यानुषान अभियोग। हत्याकारी सरकार, दर्शनगिरी सरकार आज आमको दिव्य शंकर मिश्र के अरेस्ट करवार बदला आमको आमे युव मोर्चा कार्यकर्ता आज अरेस्ट करजे। इटार तार देखुन केंता तार हिटलर शासन जे देखुन। गोविंद कुमार को मैंने राति उठे आनी हाजत में मारिदे पुलिस, किंतु देखुन आमको केंता इटा आमको भी हाजत में भरुजन। जनता गोटे सीतार लगे रामायण दीला, गोटे दुपल महाभारत दीला, इटा गोटे ममिता मेहर लगे नवीन सरकार अंत हवा। भारत माता की जय। अधिक आलोचना करबा हम प्रतिनिधि मनीष हम सहित जोड़ मनीष, जदि देखिए जे घटना को दीर्घ दिन बीतला जे ए पर्यंत किंतु कार्यानुषान जाऊनी, जो आप गोविंद कुंभार कथा कहतु कि जो ममिता को नहीं राज्यव्यापी आंदोलन करते प्रतिवाद कर पुलिस उठे नौ यार उद्देश्य प्रकृत में कौन जे ए स्वर को चापी देवा कौटना कौटी उद्यम कर। निश्चित रूपे निवेदिता, जदि आम कह लगातार डेढ़ मास ऊर्ध बीतीगला गोविंद कुमार को हाजत मृत्यु घटना को एवं यह लगातार डेढ़ मास ऊर्ध बीतीगला गोविंद कुमार को हाजत मृत्यु घटना को एवं यहाँ परे परे जदि आम कह जो ममिता मेहर हत्याकांड है यहाँ को नहीं सारा राज्य एवं उठू पड़ू बीजेपी प्रतिवाद करुच्च विरोधी प्रतिवाद करुँचे एवं जो पुलिस रही पुलिस तार बल प्रयोग करुच्ची जो मैंने भी प्रतिवाद करुँचे उठे नौ जो स्वर रही स्वर को दमन करने चेषा कर। आज भारतीय जनता पार्टी युव मोर्चा तरफ एसपी ऑफिस घेराव कर समय विक्षोभ प्रदर्शन कराला। भारतीय युव मोर्चा पार्टी कार्यकर्ता जो मैंने थे से आंदोलन कले एसपी ऑफिस भितर को प्रवेश करने चेस्टा करते से समय पुलिस तार बल प्रयोग करके उठेक नहींक गला। आम सहित किसी कार्यकर्ता अच्छा आम प्रतिक्रिया ना तर दाबी कौन कौन रही है आज्ञा कौन कहे आज जो आंदोलन कले आपर समस्या रही है कौन दाबी नहीं कि आपते समस्या यहाँ आपण मैंने जानी बरगड़ गोटे अशांति वातावरण होवल बरगड़ पुलिस रिछ लोक जा गोविंद कुमार को तार घरे उठे आणिके ताके बाड़े बाड़े हाजत रे मृत्यु देखते मर्डर कर हाजत भितर
तेणुक तार प्रतिवाद रे आज भारतीय जनता पार्टी युव मोर्चा तरफ एसपी ऑफिस घरे घेरव कर दिलु। दुई नंबर हो नमिता मेहर ताकु जो हिसाब से मैंने निर्यातना देकर अत्याचार ताकु हत्या करा जाए से संपृक्त आमर मंत्री अच्छा ताकू भी विताड़ित करा जाओ मंत्री पदर बहिष्कार करा जाओ आउ इगे भी कह जाऊे कि जनसाधारण पुलिस को विश्वास करुचन आ सरकार भी नारा दौन नवीन सरकार गोटे मिछुआ नारा दौन गाँ को काम माँ को सम्मान यहीटा कण सम्मान ये नारी मानक जदि सुरक्षा रखी ना पार्बार कड़े गला से सम्मान ये दलित लोक मान को रात अधिया उठे आनी हत्या करा जाऊे कड़े गला से कम कम कि ना नारी मान को किसी सम्मान मिलूना ओडिशा गोटे अशांति वातावरण चलीजे इगे आज भारतीय जनता पार्टी सारा ओडिशा रे विरोध करुचे। धन्यवाद। निश्चित रूपे आम प्रतिक्रिया ना कृष्ण कुमार आज्ञा कौन कहे आप निजे पुलिस डिपार्टमेंट थे जो भली भाव पुलिस तार कार्यकलाप कर सेटा ठीक ना भूल 100% सेटा भूल बोली कह कारण गोविंद कुमार ना रे कौन सी प्रकार केस नहीं थिला ताको जबर जबर जबरान धरी आनले गोटे साखी थिला से गोटे केस रो साखी थिला ताको जोर जबरान धरी आनले राति प्राय 2 घंटा समय रे विगत 2 मास तले एवं सकाळ 5टा रे तांगर घर को खबर गला जे से लोकटा मरी जाइछि से माने थाना रे पिटी पिटी ताको मारी देले से हाजत मृत्यु हो गला तांकर दोष दुर्बलता को लुचाबार लगी से हॉस्पिटल को नेले जेनटा कि डॉक्टर तांको मृत्यु घोषणा कले आमर बीजेपी तरफ रु आज प्राय विगत 2 मास होगा मिनिमम 4 थर 5 थर आम प्रतिवाद कलुना जे हाजत मृत्यु घोषणा करा जाऊ एवं जो पुलिस मैंने धरिकी आनी थे ना केस रुजू करा जाऊ एवं तांकर विरुद्ध रे कार्यानुष्ठान करा जाऊ डिसमिस करा जाऊ तार परे परे आमर बीजेपी तरफ रु दाबी अछे जे केसटा को सीबीआई तदंत करा जाऊ। देखंतु गोविंद कुमार घटना 15 दिन नहीं जीवार परे परे कलाहांडी समसाइंस कॉलेज रो ममता मेहर को मारी करी पीस पीस करी काटी करी ताकु पेट्रोल ढाली करी पोड़ी करी मारी दिया गला जेनटा कि गोविंद साहू सांगरे मंत्री दिव्यशंकर मिश्र मध्ये संश्लिष्ट थिले तांको ना रे वर्तमान सुद्धा केस रुजु होई नाही किंबा तांको ए ओलाजुकिया मुख्यमंत्री नवीन पटनायक वर्तमान सुद्धा तांको पदरु बहिष्कृत करना कि कौन सी प्रकार केस रुजु होना आमर आज ऑल ओडिशा रे बीजेपी युव मोर्चा तरफ रु दाबी अछे जे उभय केस रे सीबीआई तदंत करू एवं से ही जगह दिव्यशंकर मिश्र को कार्यरु बहिष्कृत कर मंत्री पदरु बहिष्कार करेस्ट करुलिस मानक एगेन्स्ट केस रुजु हो उचित कार्यानुष्ठान निश्चित रूप निवेदिता शुणुते जो जो संपृक्ति रही जो पुलिस कर्मचारी मान संपृक्ति रही दृढ़ कार्यानुष्ठान ग्रहण कर घटनार सीबीआई तदंत कर ममिता मेहर जो शिक्षयित्री रही थे जो सीबीआई तदंत दाबी कर निहांती भाव में मनीष सबुआड़ू से गोटे स्वर उठू जे ममिता मेयर को न्याय मिलू गोविंद कुंभार को न्याय मिलू जो बीजेपी आज प्रतिवाद करुला जोठार कि उठाई नहीं पुलिस यार चित्र सामना को आसूँ। बहुत बहुत धन्यवाद मनीष आम प्रतिनिधि बरगढ़ सदासक आम सहित तो आलोचना करुले। परवर्त खबर को आसवा सेपटे पल्लू दिल्ली ममिता निया राजधानी दिल्ली में तेजिला ममिता को न्याय देवा नहीं आंदोलन गत काली नुआ दिल्ली में थिबा ओडिशा आवासिक कमिशनर को दाबीपत्र देवापर आज जंतर मंतर रे आंदोलन में बसी युव कांग्रेस सभापति स्मृतिरंजन लेंका बारवाटी विधायक मोहम्मद मुकिम पूर्वतन सांसद राधाकांत दिगल पूर्वतन सांसद मुरलीधर जेना प्रमुख धारण में बसी अधिक आलोचना करिबा नुआदिल्ली प्रतिनिधि गगन बेश्वाल आम सहित सीधासख लाइव जोड़ गगन आज जहाँ सूचना रही कांग्रेस युव मोर्चा जा बसी जंतर मंतर स्वर उठाऊँ केमती ममिता को न्याय मिल दिल्ली पल्ली पल्ली दिल्ली एक कथा पूरा सबुआड़े छाई जाइए और सबुठी से ही प्रतिवाद स्वर जो ममिता को केमती न्याय मिल देख निवेदित आप देखिपे कि ढंग से जो रही युव कांग्रेस कथ कहतु वरिष्ठ कांग्रेस नेता कहतु एआईसीसी
ଇନଚାର୍ଜ କଥା କୁହନ୍ତୁ, ସମସ୍ତେ ଏଠିକି ସାମିଲ ହୋଇଛନ୍ତି ଆନ୍ଦୋଳନରେ, ସମସ୍ତଙ୍କର ସେ ଗୋଟିଏ ନାରା ରହିଛି ଯେ ମମିତା ଭଉଣୀ ଯେଉଁ ମେହର ରହିଛନ୍ତି ତାଙ୍କୁ ନ୍ୟାୟ କେବେ ମିଳିବ, ଜଷ୍ଟିସ୍ ଫର୍ ମମିତା ମେହର, ଏହି ନାରାକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ମଧ୍ୟ ସେମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଯେ ଦେଖିବେ ଗତକାଲି ଯେଉଁ ଭଳି ଢଙ୍ଗରେ ସେମାନେ ଆବାସିକ କମିଶନରଙ୍କ ଯେଉଁ ରହିଛି ଯେଉଁ ଓଡ଼ିଶା ନିବାସ ତାକୁ ମଧ୍ୟ ଘେରାଉ କରିଥିଲେ, ସେଠି ମଧ୍ୟ ଦାବିପତ୍ର ଦେଲେ। ବର୍ତ୍ତମାନ ଯନ୍ତ୍ର ମନ୍ତ୍ରରେ ଷ୍ଟ୍ରାଇକ୍ ଜାରି ରହିଛି, କିଛି ପ୍ରତିକ୍ରିୟା ନେବା ସେମାନଙ୍କର କ'ଣ ଆକ୍ଚୁଆଲି ଷ୍ଟ୍ରାଟେଜି ରହିଛି ମ୍ୟାଡ଼ାମ କ'ଣ କହିବେ, ଯେଉଁଭଳି ଢଙ୍ଗରେ ଆପଣ ଦିଲ୍ଲୀରେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ତ ମୋଟ କ'ଣ ଦେଖନ୍ତୁ ଯେ ଆଜି ନବୀନ ପଟ୍ଟନାୟକଙ୍କର ସରକାର ଏକଦମ ନୀତିଭ୍ରଷ୍ଟ ସରକାର ହୋଇଯାଇଛି। ଓଡ଼ିଶା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି। ସେଠି ନାରୀମାନଙ୍କର ସମ୍ମାନ ନାହିଁ, ଯେଉଁଠି ନାରୀ ଗୋଟେ ନ୍ୟାୟ ପାଇବା ପାଇଁ କି ରାଜରାସ୍ତାରେ ବସୁଛି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆସିବାକୁ ପଡ଼ୁଛି, ସେଭଳି ନୀତିଭ୍ରଷ୍ଟ ସରକାରର ନୈତିକତା ନାହିଁ। ସେ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ତାଙ୍କୁ କ୍ରିମିନାଲ ଟ୍ରାନ୍ସପେରେନ୍ସି ଅଣ୍ଡରରେ ଆରେଷ୍ଟ କରାଯାଉ, ଆଉ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ପଚରା ଉଚରା କରାଯାଉ, ନଚେତ ନବୀନ ସରକାରଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିବ। ସାର୍, ଆପଣ ଅନେକ ଜାଗାରେ ପ୍ରୋଟେଷ୍ଟ କରୁଛନ୍ତି, ବିରୋଧୀ ଦଳ ହିସାବରେ ବିଜେପି ମଧ୍ୟ ରାଜରାସ୍ତାକୁ ନେଇଛି, ଆପଣ ରାଜରାସ୍ତାକୁ ନେଉଛନ୍ତି, କିନ୍ତୁ ଫଳ କ'ଣ ମିଳୁଛି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସରକାର ପ୍ରେସରକୁ ଆସୁନାହାନ୍ତି? ସରକାର ନିଜାଦିଷ୍ଟୁ ସାଧିଛନ୍ତି, ଏ ଘଟଣାଟିରେ ନୁହଁ, ବିଗତ ଘଟଣାଗୁଡ଼ିକରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବଂ ଆଜି ସବୁଠାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଆଗରୁ କହିବା କଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦୋଷ ଜାଣିପାରୁନାହାନ୍ତି। ଗତ 8 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ମନ୍ତ୍ରୀଙ୍କୁ ନେଇ ପାଖରେ ବସେଇଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ସ୍ପଷ୍ଟ ହୋଇଗଲା ଯେ ମୁଖ୍ୟମନ୍ତ୍ରୀ ପଛତପଟେ ନାୟକ ସବୁ ଘଟଣାର, ଏବଂ ସିଏ ସବୁ ସର୍ଦ୍ଦାର, ଦୋଷୀ ସର୍ଦ୍ଦାର, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘଟାଉଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ମନ୍ତ୍ରୀମାନଙ୍କୁ। ତେଣୁ ଆମେ ସ୍ଥିର କରୁଛୁ, ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି ଏ ଘଟଣାକୁ ନେଇ ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଆଣିବୁ, ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ିବୁ, ଏବଂ ନିଶ୍ଚିତ ଭାବେ ଘଟଣାକୁ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ମହମ୍ମଦ ମୁକିଂ ଯିଏ ରହିଛନ୍ତି ସିଧାସଳଖ ବାରବାଟୀ ବିଧାୟକ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମକୁ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଏବଂ ଏ ଘଟଣାକୁ ବର୍ତ୍ତମାନ ଓଡ଼ିଶା ଭିତରେ ସୀମିତ ନୁହେଁ, ବାହାର ରାଜ୍ୟକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। ଦେଖିବେ ଉତ୍ତରପ୍ରଦେଶରେ ଯେତେବେଳେ କୌଣସି ରେପ୍ ଘଟଣା ଆସୁଛି, ରାଜସ୍ଥାନରେ ଆସୁଛି, ତା ଜାତୀୟ ଗଣମାଧ୍ୟମରୁ ମଧ୍ୟ ଦୃଷ୍ଟି ଆକର୍ଷଣ ହେଉଛି, କିନ୍ତୁ ଓଡ଼ିଶାରେ ଅନେକ ଇସ୍ୟୁ ରହୁଛି ଯେଉଁଟାକି ଆସୁନାହିଁ। ସମ୍ବିତ ପାତ୍ର ମଧ୍ୟ ବିଜେପି ମୁଖପାତ୍ର ପ୍ରେସ୍ ମିଟ୍ କରିଥିଲେ, ନିମିତ୍ତ ତା ଉପରେ ପ୍ରତିକ୍ରିୟା ନେବା କ'ଣ କହିବେ ଭାଇ, ଦିଲ୍ଲୀ ଦରବାର ଆସିକି କ'ଣ ପାଇଁ? ଦେଖନ୍ତୁ, 21 ବର୍ଷ ହେଲାଣି ଏକ ଅହଙ୍କାରୀ ଶାସନ ଚାଲିଛି ଓଡ଼ିଶାରେ, ଏବଂ ସେମାନେ ଓଡ଼ିଶାକୁ ନିଜର ପୈତୃକ ସମ୍ପଦ ଭାବି ନେଇଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗୋଟିଏ ପ୍ରାଇଭେଟ୍ କଲେଜକୁ ତାଙ୍କର ଅନୁକମ୍ପା ଦେଖାଇକି, ମୁଁ ଆପଣଙ୍କ ଚ୍ୟାନେଲ ପଚାରିବା ପାଇଁ ଚାହେଁ, ଓଡ଼ିଶାରେ ଶହଶହ ପ୍ରାଇଭେଟ୍ କଲେଜ ଅଛି, କେଉଁଠି ଡେସ୍କ ନାହିଁ, କେଉଁଠି ବେଞ୍ଚ ନାହିଁ, କେଉଁଠି ଇଲେକ୍ଟ୍ରିସିଟି ନାହିଁ, କିନ୍ତୁ ଏଭଳି ଏକ କଲେଜ ଯେଉଁଠି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ତାକୁ ରେଭେନ୍ସା କଲେଜ ସାଙ୍ଗେ ତୁଳନା କଲେ, ଏବଂ ତା'ର ମୁଖ୍ୟ ପୃଷ୍ଠପୋଷକ ଗୋବିନ୍ଦ ସାହୁ, ଯିଏ ମନ୍ତ୍ରୀଙ୍କ ଛତ୍ର ଛାୟାତଳେ ରହି ସେ ସାରା ଅଞ୍ଚଳ ଅରାଜକତା ସୃଷ୍ଟି କରିଥିଲେ, ଏବଂ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଫେଇ ଦେଉଛନ୍ତି ନିର୍ଦ୍ଦୋଷ ବୋଲି, ସେ କେଉଁଠି କେମିତି ନିର୍ଦ୍ଦୋଷ, କେଉଁଠି ନିର୍ଦ୍ଦୋଷ? ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ମମିତା ମେହରକୁ ନ୍ୟାୟ ଦେବା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆମେ ଆଜି ପ୍ରଦେଶ ଯୁବ କଂଗ୍ରେସ ସଭାପତି ଏବଂ ଆମର ଭାବେ ପ୍ରଦେଶ କଂଗ୍ରେସ ଯୁବ ସଭାପତି ହୁଅନ୍ତୁ, ମହମ୍ମଦ ମୁକିମ୍ ହୁଅନ୍ତୁ, ସମସ୍ତେ ଆସି ସାମିଲ ହୋଇଛନ୍ତି, ଆଉ ଥରେ ପ୍ରତିକ୍ରିୟା ମଧ୍ୟ ନେବା, ପୂର୍ବ ବୁଲେଟିନ୍ରେ ମଧ୍ୟ ନେଇଥିଲେ ନିବେଦିତା ମୁକିମ୍ଙ୍କର ପ୍ରତିକ୍ରିୟା। ଭାଇ କ'ଣ କହିବେ, ଯେଉଁଭଳି ଢଙ୍ଗରେ ଆପଣ ଗଣମାଧ୍ୟମ ଜାତୀୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଲେ, ନ୍ୟାସନାଲ ମିଡ଼ିଆକୁ ଆପଣ କ'ଣ ରଖିଲେ ଉତ୍ତର? ଦେଖନ୍ତୁ, ଇଏ ସାରା ଭାରତ ବର୍ଷର ଘଟଣା, ଓଡ଼ିଶାରେ ନାରୀ ନିର୍ଯାତିତ ହେଉଛନ୍ତି, ୟୁପିରେ ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି, ତେଣୁ ଆମେ ଚାହୁଁଛୁ ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ମିଳୁ, ଏବଂ ଯେଉଁ ସ୍ୱଚ୍ଛତା ନିର୍ମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଚିତ୍ର ବାସ୍ତବରେ ନାହିଁ ତା ସାରା ସମାଜ ଜାଣିବା ଉଚିତ। ଏବଂ ଯେହେତୁ ଏଠି ମହାମହିମ ରାଷ୍ଟ୍ରପତି ରହୁଛନ୍ତି, ଆମେ ତାଙ୍କ ପାଖକୁ ଆସିଛୁ ସମ୍ବିଧାନ ମୁଖ୍ୟ ହିସାବରେ। ସେଠି ମନ୍ତ୍ରୀଙ୍କ ପୁଅକୁ ଗିରଫ କରାଗଲା, ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି, ଯେତେବେଳେ ପୂର୍ବରୁ ମଧ୍ୟ ଗୋଟେ କେସ୍ ଆସିଥିଲା ଦଳିତ ପରିବାରକୁ ଆକ୍ରମଣ ହେଲା, ସିବିଆଇ ଇନକ୍ୱାରୀ ଦିଆଗଲା, କିନ୍ତୁ ଓଡ଼ିଶାରେ ସିବିଆଇ ଇନକ୍ୱାରୀ ହେଉଛି ନା ମନ୍ତ୍ରୀ ଇନଭେଷ୍ଟିଗେସନ ପରିସରକୁ ଆସୁଛନ୍ତି? ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଇଏ ସବୁ ଘଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଶିକ୍ଷା ନେବାର ଆବଶ୍ୟକତା ଅଛି, ବିଭିନ୍ନ ରାଜ୍ୟ ସରକାରଙ୍କୁ ଯୋଉଠି ନାରୀ ନିର୍ଯାତନାକୁ ନେଇକି ତୁରନ୍ତ ଆକ୍ସନ ନିଆ ହଉଛି। ଏଠି ଗୋଟେ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ସମ୍ପୃକ୍ତି, ଏବଂ ସେ ଇସ୍ତଫା ଦେଉନାହାନ୍ତି କି ନିରପେକ୍ଷ ତଦନ୍ତ ପାଇଁ ବାଟ ଫିଟାଉ ନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀ କେତେ ଭୟବି ଏଇଠି ଅନୁମାନ କରାହଉଛି, ଏବଂ ୟାକୁ ଆଗାମୀ ଦିନରେ ଯୁବ କଂଗ୍ରେସ ନେତୃତ୍ୱରେ, କଂଗ୍ରେସ ନେତୃତ୍ୱରେ, ମହିଳା ନେତୃତ୍ୱରେ ସାରା ଓଡ଼ିଶାରେ ଯେ ଆନ୍ଦୋଳନକୁ ତୀବ୍ରତର କରାଯିବ,
ନିହାତି ଗଗନ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ଏବଂ ଯେଉଁଥିପାଇଁ ଯୁବ କଂଗ୍ରେସ ଯାଇ ପଲ୍ଲୀରୁ ଦିଲ୍ଲୀରେ କଥା ପହଞ୍ଚିଲାଣି, ରାଜଭବନରୁ ରାଷ୍ଟ୍ରପତି ଭବନ ଏ କଥା ପହଞ୍ଚିଲାଣି, ରାଷ୍ଟ୍ରପତିଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ଏବଂ ମମିତାଙ୍କୁ ନ୍ୟାୟ ପାଇଁ ଏ ସ୍ୱର ଆଉ ରାଜ୍ୟ ଭିତରେ ସୀମିତ ନାହିଁ, ଏ କଥା ଦିଲ୍ଲୀରେ ମଧ୍ୟ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା, ମମିତା ମେହରକୁ ନ୍ୟାୟ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ବାଧା ଦିଆଯିବ ନାହିଁ, ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ, ଦୋକାନ ବଜାର ଗାଡ଼ିମୋଟର ବନ୍ଦ ରହିବ। ଓଡ଼ିଶାବାସୀଙ୍କୁ ବନ୍ଦ ସଫଳ କରିବା ପାଇଁ ଅପିଲ କରିଛି କଂଗ୍ରେସ। କରୋନା ମହାମାରୀ ଯୋଗୁଁ ଅନେକ ଲୋକଙ୍କ ଜୀବିକା ସଙ୍କଟରେ ଅଛି, ସେଥିପାଇଁ ଗୋଟିଏ ଓଳି ସେମାନଙ୍କ ପାଇଁ କଂଗ୍ରେସ ଛାଡ଼ିବ ବୋଲି କହିଛନ୍ତି ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ। ବିଜେଡିରେ ଏକାଧିକ ନେତା ମନ୍ତ୍ରୀଙ୍କ ନାଁରେ କଳା କାରନାମାର ଦାଗ ଲାଗିଛି। ମାଙ୍ଗା ଡବଲ ମର୍ଡର, ଏସ୍ସିଏଫ୍ ସୌମ୍ୟରଞ୍ଜନ ହତ୍ୟା, ମମିତା ହତ୍ୟାକାଣ୍ଡ, ଏମିତି ଅନେକ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି। ଓଡ଼ିଶାରେ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ବଢ଼ୁଛି। ମମିତାର ମୃତ୍ୟୁରେ ଓଡ଼ିଶାର ସ୍ୱାଭିମାନର ମୃତ୍ୟୁ ହୋଇଛି। ମମିତାର ମୃତ୍ୟୁ ଓଡ଼ିଶାରେ ସଂସ୍କୃତିର ବିଲୟ, ମମିତା କାହାଣୀ ସମସ୍ତ ନାରୀ ଜାତି ପାଇଁ ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ପ୍ରେରଣାର ଉତ୍ସ ହେଉ। ରାଜ୍ୟ ସରକାର ଅନ୍ଧ ଦୂତରାଷ୍ଟ୍ର ଭଳି ସବୁ ଜାଣି ଚୁପ୍ ରହୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ସେପଟେ ମମିତାର ପରିବାରକୁ ଆର୍ଥିକ ସାହାଯ୍ୟ ଓ ଚାକିରି ପାଇଁ କଂଗ୍ରେସ ଦାବି କରିଥିଲା, କିନ୍ତୁ ରାଜ୍ୟ ସରକାର କିଛି ଦେଲେ ନାହିଁ ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ବନ୍ଦର କାରଣ କ'ଣ, କେଉଁଥିପାଇଁ ବନ୍ଦ ହେଉଛି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେଇଥିପାଇଁ ଅପିଲ କରୁଛୁ, କ'ଣ ପାଇଁ ଏ ବନ୍ଦର ଆବଶ୍ୟକତା। ଆପଣମାନେ ଜାଣିଥିବେ ବିଜେଡ଼ି ଦଳରେ ବହୁଳ ଭାବରେ ନେତା ମନ୍ତ୍ରୀମାନଙ୍କର ଯେଉଁ କଳା କାରନାମା, ସେ କାରନାମା ରାଜ୍ୟରେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁଳ ଭାବରେ ମଣ୍ଡିତ କରୁଛି। ସେ ମହାଙ୍ଗା ଡବଲ ମର୍ଡ଼ର କେସ୍ ହେଉ, ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ କେସ୍ ହେଉ, ଆପଣଙ୍କର ବାଙ୍କିର ଡବଲ ମର୍ଡ଼ର କେସ୍ ହେଉ, ମମିତା ମେହେରର ହତ୍ୟାକାଣ୍ଡ ହେଉ, ଏପରି ବହୁ ହତ୍ୟାକାଣ୍ଡରେ ଶାସକ ଦଳର ଗୁମର ପଦାକୁ ଆସିଲାଣି। ତେଣୁ ଏଭଳି ଭାବରେ ନାରୀ ହତ୍ୟା, ଏଭଳି ଭାବରେ ଜଘନ୍ୟ ହତ୍ୟା, ଏଭଳି ଭାବରେ ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ ସରକାର କରୁଛି, ସେଥିପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ିରେ, ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡ଼ିରେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ, ନାରୀମାନଙ୍କର ସ୍ୱାଭିମାନ ପାଇଁ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ସଚେତନ କରିବା ପାଇଁ ଆମେ ବନ୍ଦର ଡାକରା ଦେବୁ। ବରଗଡ଼ରେ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣା, ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଗୋବିନ୍ଦଙ୍କ ପତ୍ନୀ ରୁବି କୁମ୍ଭାର। ହତ୍ୟାକାରୀ ସାଜିଥିବା ପୋଲିସକୁ ପଦୋନ୍ନତି ମିଳୁଛି, ହେଲେ ଘଟଣାର ଦୁଇ ମାସ ପରେ ବି ତାଙ୍କୁ ନ୍ୟାୟ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ଆସନ୍ତା 13ରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଯାଉଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ରୁବିଙ୍କୁ ପରିବାରକୁ ଭେଟିବା ସହିତ ତାଙ୍କୁ ନ୍ୟାୟ ଦେବାକୁ ସେ ଦାବି କରିଛନ୍ତି। ଦେଢ଼ ମାସ ପାଖାପାଖି ହେଇଗଲାନ, ଆଉ ମୋର ବର୍ଗେ ନ୍ୟାୟ ନାଇଁ ମିଲି ବାରବାର ତାଲି, ଆଉ ମୋର ଘରର ମୋର ପରିସ୍ଥିତି, ମୋର ପରିବାର ଯେନ୍ତା ଗୁଲଗୁଲା ହେଇକରି ଚଲୁଛୁ କି ଆମକୁ ଦେଖିବି ଟିକେ ନେଇ ଆସବାର ତାଲି, ଆମର ବିଜେପୁର ଆମର ନବୀନ ପଟ୍ଟନାୟକ ଆସବେ ବୋଲିକରି ମୁଇଁ ଶୁଣବାରକେ ପାଇଛେଁ। ଆଉ ସେମାନେ ମାନେ ସେ ମୋର ବର୍ଗେ ଯେନ୍ ଯେନ୍ମାନେ ପିଟିଛନ୍ ସେମାନେ ମାନେ ବି ଡ୍ୟୁଟିରେ ସେମାନେ ସେନ୍କେ ଯିବେ ବୋଲିକରି ଆମର ଏସ୍ପି କଲେକ୍ଟର କାଁ ପରମିସନ୍ ଦେଇଦେଲେ କାଁ, ଯେ ସେମାନଙ୍କେ ସେନୁ ଯାଇକରି ସେମାନେ ଡ୍ୟୁଟି ଜଏନ୍ କରିବେ କାଁ, ମୋର ମୋର ବରର ଯେନ୍ ଯେନ୍ ମାନେ ଗୁନେଗାର ସେମାନଙ୍କୁ କାଁ ତାଙ୍କର ଗଲତି କିଛୁ ନାଇଁ ବୋଲିକରି ତାଙ୍କୁ କହିଦେଲେ ନ କାଁ, ଯେ ଯାଇକରି ତାପନେ ଡ୍ୟୁଟି କରିବେ, ଯେ ନବୀନ ପଟ୍ଟନାୟକ ଆସିବେ, ନବୀନ ପଟ୍ଟନାୟକକୁ ମୋର ଅନୁରୋଧ, ମୁଇଁ ତାଙ୍କୁ ପ୍ରଣାମ କରୁଛେ, କୋଟି କୋଟି ପ୍ରଣାମ କରୁଛେ ନବୀନ ପଟ୍ଟନାୟକକୁ, ଯେ ସେମାନେ ବିଜେପୁର ଯେହେତୁ ଆସିବେ ବୋଲେ ଆମର ଘରକେ ବି ଟିକେ ଆସୁନ୍, ଆର ଆମର ପରିବାରକୁ ଦେଖୁନ୍, ଆମର ଛୁଆ କୁଟୁମ୍ବକେ ଦେଖୁନ୍ କି ଆମେ କେନ୍ତା କରି ଚଲୁଛୁଁ, କେନ୍ତା କରି ଆମେ ଗୁଜାରା କରୁଛୁଁ, ଆଗକେ ଆମର ଜିନ୍ଦଗି କେନ୍ତା କରି କଟୁଛେ, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ କି ଆସିକରି ଟିକେ ଦେଖୁନ୍। କଟକ ଭୁବନେଶ୍ୱର ପରେ ଏବେ ବଲାଙ୍ଗୀରରେ ମଧ୍ୟ ଘୁରି ବୁଲୁଛି ଗ୍ୟାଙ୍ଗ ୱାର୍ର ଭିଡ଼ିଓ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଗ୍ୟାଙ୍ଗ ୱାର୍ର, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୋକଙ୍କୁ ଧମକ ଦେବାର ଭିଡ଼ିଓ, ତେବେ ହାତରେ ଖଣ୍ଡା ଭୁଜାଲି ସହ ବିଭିନ୍ନ ମାରଣାସ୍ତ୍ର ଧରିଥିବାର ଫଟୋ ସହ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଲୋକେ ଆତଙ୍କିତ ଥିବା ଜଣାପଡ଼ୁଛି। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଥାନା ଅଞ୍ଚଳରେ ଏହି ଭିଡ଼ିଓ ଘୁରି ବୁଲୁଥିବା ବେଳେ ପୁଇନ୍ତଳା ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଛି।
ବଲାଙ୍ଗୀର ପ୍ରତିନିଧି ତରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ତରୁଣ, ପ୍ରଥମେ ଭୁବନେଶ୍ୱର ପରେ କଟକ, ଏ ଯେଉଁ ଗ୍ୟାଙ୍ଗ କୁଆର ଏମାନେ ଯେଉଁଭଳି ଭିଡ଼ିଓ ଜାହିର କରୁଛନ୍ତି, ଇଏ କୋଟି ନା କୋଟି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ବଲାଙ୍ଗୀରରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଲାଣି, ପୋଲିସ ଏ ଦିଗରେ କିଛି ତଦନ୍ତ କଲାଣି, କାହିଁକି ନା ଭିଡ଼ିଓରେ ମୁହଁ ଯଦିଓ ଚିହ୍ନଟ ହେଇପାରିବ, ପୋଲିସ ଏମାନଙ୍କ ନିକଟରେ ପହଞ୍ଚିବା ପାଇଁ ବେଶ ସାହାଯ୍ୟ ସହଯୋଗ କରିବ। ଏ ଭିଡ଼ିଓ କିଛି ପୋଲିସ ସୂଚନା ଦେଉଛି ବାବଦରେ, ମାନେ କିଏ? ନିବେଦିତା, ଟ୍ୱିନ୍ ସିଟି ପରେ ବଲାଙ୍ଗୀରକୁ ମଧ୍ୟ ଗ୍ୟାଙ୍ଗୱାର୍ର ଚିତ୍ର ସାମ୍ନାକୁ ଆସୁଛି, ଏବଂ ରାତି ଅଧରେ ଏବଂ ଦିନବେଳା ମଧ୍ୟ 8-10 ଜଣ ଯୁବକ ମୁହଁରେ ମୁଖା ପିନ୍ଧିଛନ୍ତି ଏବଂ ବିଭିନ୍ନ ପ୍ରକାର ମାଡ଼ନାସ୍ତ୍ର ସହ ଖଣ୍ଡା ଭୁଜାଳି ଧରିକି ଷ୍ଟଣ୍ଟ ସୋ କରୁଛନ୍ତି। ଏବଂ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ଲୋକ ଯେତେବେଳେ ରାସ୍ତାରେ ଯାଉଥିବ, ଏମାନେ ରାସ୍ତା ମଝିରେ ମଧ୍ୟ ଷ୍ଟଣ୍ଟ ସୋ କରୁଛନ୍ତି, ଯାହା ଭିଜୁଆଲରେ ଆମର ଚାଲୁଛି। କିନ୍ତୁ ଏମାନଙ୍କର ଏଇ ଉତ୍ପାତ ବା ଏମାନଙ୍କର ଯେଉଁ ଦୃଶ୍ୟ ରହିଛି, ଏମାନେ ଯାହା କରୁଛନ୍ତି ରାସ୍ତାରେ ବା ଅନ୍ୟ ସ୍ଥାନରେ, ତାଙ୍କୁ ନିହାତି ଭାବରେ ଜଣେ ଚାଲିତି ଲୋକ ବା ଯେଉଁ ଯାନବାହନ ଯାଉଛି, ଏମାନେ ଦେଖିଲେ ନିହାତି ଭାବରେ ଭୟଭୀତ ହେବେ, କାହିଁକି ନା ଏମାନଙ୍କ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଅଛି। ଏବଂ ସେମାନେ ଗୋଟିଏ ପ୍ରକାର ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଏବଂ ଫଟୋ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ବଲାଙ୍ଗୀରରେ ପରଦିନ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହେବା ପରେ 25 ଜଣ ଆସିକି ଗୋଟିଏ ଯୁବକଙ୍କୁ ଘର ଭାଙ୍ଗି ତାଙ୍କୁ ନେଇଥିଲେ ଏବଂ ଉଠାଇ ନେଇଥିଲେ, ଯାହା ଆମର ନ୍ୟୁଜ୍ ମଧ୍ୟ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଆସୁଛି, ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକର ପୁଇଁତଲା, ବଲାଙ୍ଗୀର ସହରଠାରୁ ମାତ୍ର 5-6 କିଲୋମିଟର ଦୂରରେ, ଏବଂ ଏଠାରେ ଯେମିତି ଏଇ ଭିଜୁଆଲ୍ ଚାଲୁଛି ବା ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ନିହାତି ଭାବରେ ଲୋକ ଆତଙ୍କିତ ହେବେ। ଏବଂ ଏଇ ଭିଡ଼ିଓରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ପାଖରେ ମାରଣାସ୍ତ୍ର ଅଛି, ଖଣ୍ଡା ଅଛି, ଏବଂ ବିଭିନ୍ନ ସମୟରେ ମଦ ମାଂସର ଭୋଜିର ଆସର କରିକି ଖଣ୍ଡା ବା ଭୁଜାଲିକୁ ମାରଣାସ୍ତ୍ରକୁ ରଖିକି ଫଟୋ ମଧ୍ୟ ଭାଇରାଲ୍ ହେଉଛି। ତ ନିହାତି ଭାବରେ ପୋଲିସ କୌଣସି ବଡ଼ ଦୁର୍ଘଟଣା ବା ବଡ଼ ଆତଙ୍କରାଜ ପୂର୍ବରୁ ଭିଡ଼ିଓରେ ଥିବା ଯୁବକଙ୍କୁ ପୋଲିସ ରିଟର୍ନ କରିବା କଥା ବା ତାଙ୍କୁ ଗିରଫ କରିବା କଥା, କିନ୍ତୁ ପୋଲିସ ସେହିମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରିନାହିଁ ଯେ ଭିଡ଼ିଓରେ ଥିବା ଯୁବକମାନେ କେଉଁଠାର। ଏବଂ ଏ ନେଇ ମଧ୍ୟ ପୋଲିସ ଉଭୟ ବଲାଙ୍ଗୀର ପୋଲିସ ଏବଂ ପୁଇଁତଲା ପୋଲିସ ମଧ୍ୟ ବଲାଙ୍ଗୀର ପୋଲିସ ଏବଂ ପୁଇଁତଲା ପୋଲିସ ତଦନ୍ତ କରୁଛି। ଏ ଭିଡ଼ିଓରେ ଯେଉଁମାନଙ୍କ ମୁହଁ ସାମ୍ନାକୁ ଆସୁଛି, ବିଶେଷ କରି ଫଟୋ ମଧ୍ୟ ଭାଇରାଲ ହେଉଛି, ତାଙ୍କ ନିକଟରେ ପୋଲିସ କେବେ ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ତରୁଣ ସାହୁ, ଆମ ବଲାଙ୍ଗୀର ପ୍ରତିନିଧି, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। କେବେ ଗିରଫ ହେବେ ସାପଧରା ଶିଖାଉଥିବା ଅଭିଯୁକ୍ତ? ସ୍ନେକ୍ ହେଲ୍ପଲାଇନ୍ କିମ୍ବା ବନ ବିଭାଗ କର୍ମଚାରୀଙ୍କ ବିନା କେମିତି ଚାଲିଥିଲା ପ୍ରଶିକ୍ଷଣ? କେବେ ସମନ କରି କେବଳ ସମନ କରି ବସିଯିବ କି ବନ ବିଭାଗ? ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଖେଳାଯାଉଥିଲା ଜୀବନ ମରଣ ଖେଳ। ବିଷାକ୍ତ ନାଗ ସାପକୁ ଧରିଥିଲେ କଲେଜ ଛାତ୍ରୀ, କିଛି ସମୟ ପରେ ଓଲଟି ପଡ଼ି ଦଂଶନ କରିବାକୁ ଚେଷ୍ଟା କରିଥିଲା ସାପଟି, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ ଜଣକ। ପାଖରେ ନା ଥିଲେ କୌଣସି ପ୍ରଶିକ୍ଷିତ ସାପ ଧରାଳି। ଭାଇରାଲ ହେବା ପରେ ତନାଘନା ଆରମ୍ଭ କରିଛି ବନ ବିଭାଗ। ଚର୍ଚ୍ଚା ହେଉଛି ସାପଧରା ଶିଖାଉଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଏକ ବେସରକାରୀ ଘରୋଇ କଲେଜର ଅଧ୍ୟକ୍ଷ, ଯାହାକୁ ବନ ବିଭାଗ ପକ୍ଷରୁ ସମ୍ମାନ କରାଯାଉଛି। ସେଇ ଯେଉଁ ଲୋକଙ୍କୁ ଠାବ କରିସାରିଲୁଣି, ଆଉ ସେ ଲୋକଙ୍କୁ ବି ଆମେ ମାନେ ସମନ କରିଛୁ, ସେ ବି ଆସି ଏପିଅର୍ କଲା ପରେ ଆମେ ତାଙ୍କର ମୋଟିଭ୍ଟା କ'ଣ ଥିଲା, ସେ ସାପ କେଉଁଠୁ ପାଇଲେ, ସାପର ସେଇଟା ଯେଉଁ ସାପ ଧରାଳି ମାନେ ଯେଉଁ ଧରନ୍ତି ସାପ, ସେଇ ସାପ କି ଆଉ କି ସାପ, ସେଇଟା ଦେଖିକିରି ଆମେ ତାଙ୍କର ମୋଟିଭ୍ଟା ଜାଣିକି ତାପରେ ତା ଅନୁସାରେ ଆମେ ତଦନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନେବୁ। ଆନନ୍ଦପୁର ପ୍ରତିନିଧି ସତ୍ୟଜିତ ସାହୁ ଆମ ସହିତ ଯୋଡ଼ାଇଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ ଯେ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଯେଉଁ ବେସରକାରୀ କଲେଜର ଅଧ୍ୟକ୍ଷଙ୍କ ନାଁ ସାମ୍ନାକୁ ଆସୁଛି, ଯେ ପ୍ରକୃତରେ ତାଙ୍କୁ କେବଳ ବନ ବିଭାଗ ସମ୍ମନ କରିଛି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି ତାଙ୍କ ବିରୋଧରେ, ଯେଉଁଭଳି ଭାବେ ବନ୍ୟଜନ୍ତୁଙ୍କୁ ଆଣି ଜୀବନ ମରଣ ସହିତ ଖେଳ ଖେଳାଯାଉଛି ଏବଂ ଅଳ୍ପକେ ଛାତ୍ରୀ ଜଣକ ବଞ୍ଚି ଯାଇଛନ୍ତି, କିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ନିହାତି ଭାବରେ ନିବେଦିତା, ଯଦି ଆମେ ପୁରା ଘଟଣାକୁ ଦେଖିବା, ସାପ ଦର୍ଶନରୁ ଅଳ୍ପକେ ବର୍ତ୍ତି ଗଲେ କଲେଜ ଛାତ୍ରୀ, ଯାହାକି କଲେଜ ପରିସରରେ ଏଇ ଘଟଣାଟି ଘଟିଥିଲା, ଏ ଭିଡ଼ିଓ ପରବର୍ତ୍ତୀ ସମୟରେ ଭାଇରାଲ ହେଲା। ଭାଇରାଲ ଭିଡ଼ିଓ ଯାହା ଦେଖୁଛନ୍ତି, ପାଖାପାଖି 200 ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ତାଙ୍କ ପାଖରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଠିଆ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଭାଇରାଲ ହେଲା ଘଟଣାଟା, ବନ ବିଭାଗ ନଜରକୁ ଆସିଲା, ବନ ବିଭାଗ କେବଳ କଲେଜକୁ ତାଙ୍କର ଯୋଉ ରହିଛନ୍ତି ଯିଏ ଅଧ୍ୟକ୍ଷ ତାଙ୍କୁ ସମନ ଜାରି କରି ବସିଛି। ଯୋଉ ସାପ ଯାହା ଆମେ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଉଥିଲୁ, ଯୋଉ ସାପ ଧରାଳି ଆସିଥିଲେ ସେ ତାଙ୍କୁ ସାପ ଧରିବା ବିଷୟରେ ଆଲୋଚନା କରିଥିଲେ, ସେ ତାଙ୍କୁ କୌଣସି ଅନୁମତି ଦେଇନାହାନ୍ତି ଯେ ଛାତ୍ରଛାତ୍ରୀ ମାନଙ୍କୁ ସାପ ଧରି ଶିଖେଇବା ପାଇଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ସେ ଯୋଉ ଆମର ଯିଏ ଆସୁଛି ଯିଏ ସାପ ଧରାଳି ସେଠି ନିଜକୁ ବୁଲାଉଥିବା ସାପ ଧରାଳି ଅଛନ୍ତି, ସେ ସାଙ୍ଗରେ 2 ବିଷାକ୍ତ ସାପ ଆଣିଥିଲେ, ସେ ବିଷାକ୍ତ ସାପ ଦୁଇଟା କୋଉଠୁ ଆଣିଲେ, କାହିଁକି ସାଙ୍ଗରେ ଆଣିଥିଲେ, ଏ ବିଷୟରେ ବନ ବିଭାଗ କୌଣସି ତନାଗନା କରୁନି। ଆଜି ଆମେ ଯାହା ଡିଏଫଓଙ୍କ ସହିତ ଫୋନ ମାଧ୍ୟମରେ ପ୍ରତିକ୍ରିୟା ନେଉଥିଲୁ, ସେ ଯେ କହୁଛନ୍ତି ଆମ ପାଖରେ କୌଣସି ଆଇ ୱିଟନେସ୍ ନାହାନ୍ତି, କୋର୍ଟ ଏସବୁକୁ
ଗ୍ରହଣ କରୁନି ଭାଇରାଲ ଭିଡିଓକୁ, ତେଣୁ ଆମେ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନେଇପାରୁନି। ଯଦି ସାମାଜିକ ଗଣମାଧ୍ୟମରେ କାଲିଠାରୁ ଆନ୍ଦପୁର ଉପକଣ୍ଠରେ ଯୋଉ ଘଟଣା ଏଇ ଯୋଉ ଭିଡିଓଟି ଭାଇରାଲ ହେଉଛି ସମସ୍ତେ ଜାଣିସାରିଲେଣି, ତାପରେ ବି ବନ ବିଭାଗ ଜାଣିଶୁଣି ଚୁପ୍ ରହୁଛି। ସେଇ ଯୋଉ ସମ୍ପୃକ୍ତ ଯୋଉ ରହିଛନ୍ତି ଗୋଟେ ବେସରକାରୀ ସ୍କୁଲର ଅଧ୍ୟକ୍ଷ ଯିଏ ଆକାଶ ରଥ, ସିଏ ଆଣି ତାଙ୍କୁ ଶିଖାଉଛନ୍ତି ଏଇ ଯୋଉ ସାପ ଧରିବା, ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। କାହିଁକି ବନ ବିଭାଗ କାହା ଚାପରେ ଚେପା ହେଇକି ଚୁପ୍ ଅଛି ବନ ବିଭାଗ, ତାହା ତଦନ୍ତ ଚାପିଛ ନିବେଦିତା। ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ ଆନନ୍ଦପୁର ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ଅଳ୍ପ କେ ଛାତ୍ରୀ ଜଣକ ବର୍ତ୍ତି ଯାଇଛନ୍ତି। ତେବେ ଯିଏ ସାପଧରା ଶିଖାଉଥିଲେ ଯେଉଁ ଅଭିଯୁକ୍ତ ଜଣକ, ଯିଏକି ଏକ ସ୍କୁଲର ଅଧ୍ୟକ୍ଷ, ବେସରକାରୀ ସ୍କୁଲର ଅଧ୍ୟକ୍ଷ, ତାଙ୍କୁ ବିରୋଧରେ କେବେ ଆକ୍ସନ ନିଆଯିବ? କେବଳ ବନ ବିଭାଗ ତାଙ୍କୁ ସମନ ଜାରି କରି ଚୁପ୍ ବସିଯିବ, ନା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଆଗାମୀ ସମୟରେ ହିଁ ଜଣାପଡ଼ିବ। ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପ ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରାଯିବ, ଆଉ ଏଥିପାଇଁ ସରକାରଙ୍କ ବିଭିନ୍ନ ବିଭାଗ ଓ ଶିଳ୍ପ ଅନୁଷ୍ଠାନ ସହ ଆଲୋଚନା କରି ଏହି ଲୋକାଭିମୁଖୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ। ନାଲ୍କୋ ପ୍ରଶିକ୍ଷଣ ଗୃହରେ ଦୁଇଦିନିଆ ଇଣ୍ଡଷ୍ଟ୍ରି କେୟାର କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅଶ୍ରୀ ତ୍ରିପାଠୀ। କର୍ମଶାଳାରେ ଯୋଗ ଦେଇଥିବା 42 ବୃହତ୍ ଶିଳ୍ପ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଶିଳ୍ପ ଅନୁଷ୍ଠାନମାନେ ତ୍ୱରାନ୍ୱିତ ଭାବରେ ଚାଲିବା ନିମନ୍ତେ ଆବଶ୍ୟକ କଞ୍ଚାମାଲ, ଭିତ୍ତିଭୂମି, ପ୍ରଦୂଷଣ ପ୍ରମାଣପତ୍ର, ରାସ୍ତା ସଂଯୋଗ, ପାଚେରୀ ଆଦି ସମସ୍ୟାର ସମାଧାନ ନିମନ୍ତେ ବିଶଦ ଆଲୋଚନା କରାଯାଇଛି। ଆଜି ପ୍ରାୟ 42 ଲାର୍ଜ ଇଣ୍ଡଷ୍ଟ୍ରି, ଯେଉଁଥିରେ ନାଲ୍କୋ, MCL, GMR, ତାପରେ ଆପଣଙ୍କର ଗୁଡ଼ାଏ ନୂଆ, ଯେଉଁମାନେ 12 ନୂଆ ମାଇନ୍ସ ପାଇଛନ୍ତି ଏ ଅଞ୍ଚଳରେ, ଏସବୁ ଇଣ୍ଡଷ୍ଟ୍ରିମାନଙ୍କ ସାଙ୍ଗେ ଆଲୋଚନା କରାଗଲା। ପ୍ରାୟ 11:30-3:30 ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। CMD ନାଲ୍କୋ ମଧ୍ୟ ଥିଲେ ଏଠି। ଆଗାମୀ ଦିନରେ ଆମକୁ ଗୋଟେ ବ୍ରାହ୍ମଣୀରେ ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ କରିବାକୁ ପଡ଼ିବ। ସମୟ ସରିଛି, ଆମ ସହରକୁ ଏଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।